ଆଇପିଏଲ୍ ଶେଷ ହେବା ପରେ ଏହି ଭାରତୀୟ ଖେଳାଳି ଖୁବ୍ ଶୀଘ୍ର ଅବସର ଘୋଷଣା କରିବେ। ଆରସିବିକୁ ଠକୁଛନ୍ତି ଏହି ଖେଳାଳି। ଅନେକ ଭାରତୀୟ କ୍ରିକେଟର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2023ର 16ତମ ସିଜନ୍ ଖେଳୁଛନ୍ତି। କିଛି ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ସଦସ୍ୟ ଥିବାବେଳେ କେତେକ ସେମାନଙ୍କ କ୍ୟାରିୟର ଶେଷରେ ଅଛନ୍ତି। ଏପରି ଜଣେ ଖେଳାଳି ଅଛନ୍ତି, ଯିଏ ଖେଳୁଛନ୍ତି, କିନ୍ତୁ ତାଙ୍କ ବ୍ୟାଟ୍ ସମ୍ପୂର୍ଣ୍ଣ ଚୁପ୍ ଅଛି। ଏବେ କୁହାଯାଉଛି ଯେ ଆଇପିଏଲ୍ର ଏହି ସିଜନ୍ ପରେ ସେ ତୁରନ୍ତ ଅବସର ଘୋଷଣା କରିବେ ନାହିଁ। ଏହା ଆମେ ନୁହେଁ, କିଛି ଉପଭୋକ୍ତା ସୋସିଆଲ ମିଡ଼ିଆରେ ଲେଖୁଛନ୍ତି। ଆମେ ଯେଉଁ କିମ୍ବଦନ୍ତୀ ବିଷୟରେ କହୁଛୁ, ସେ ହେଉଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳୁଥିବା ଦିନେଶ କାର୍ତ୍ତିକଙ୍କ ବ୍ୟତୀତ ଆଉ କେହି ନୁହନ୍ତି। କାର୍ତ୍ତିକଙ୍କ ବ୍ୟାଟ୍ ଏବେ ବି ଚୁପ୍ ରହିଛି। ସେ ଶନିବାର ଦିଲ୍ଲୀ ରାଜଧାନୀ ବିରୋଧରେ ଖାତା ନ ଖୋଲି ପ୍ୟାଭିଲିୟନକୁ ଫେରିଥିଲେ। କୁଲଦୀପ ଯାଦବ ତାଙ୍କୁ ଲଲିତ ଯାଦବଙ୍କ ଇନିଂସର 15ତମ ଓଭରର ଦ୍ୱିତୀୟ ବଲରେ ତାଙ୍କ କ୍ୟାଚ୍ ଧରିଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି ଅର୍ଦ୍ଧଶତକ ହାସଲ କରି ଖୁସି ପାଳିଥିଲେ। ଏହା ପୂର୍ବରୁ କାର୍ତ୍ତିକ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ ପୁରା ଫ୍ଲପ୍ ହୋଇଥିଲେ। ତାପରେ ଆରସିବିକୁ 81 ରନରେ ଅପମାନଜନକ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କାର୍ତ୍ତିକ ସେହି ମ୍ୟାଚ୍ରେ ମାତ୍ର 9 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ମାତ୍ର 1 ରନ୍ ବାହାରିଥିଲା, କିନ୍ତୁ ସେ ଅପରାଜିତ ଫେରି ଆସିଥିଲେ। ବେଙ୍ଗାଲୁରୁରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳାଯାଇଥିବା ସିଜନ୍ର ପ୍ରଥମ ମ୍ୟାଚ୍ରେ କାର୍ତ୍ତିକ ଖାତା ମଧ୍ୟ ଖୋଲିପାରିନଥିଲେ।